ସେଠି କ'ଣ ତଳ ସୁଝିବନି ଉପରେ ଏଠି ଉପରେ ଥୋଇ ହଉନ ଏଠି ପୁଅ ଟିଉସନ୍ରୁ ଆସି ପିଠା ଖାଉଛି ସ୍କୁଲ ଯିବ ତ ଟାଇମ୍ ହେଇନି ଗାଧେଇନି ଖାଉଛି ଖାଇସାରିଲା ପରେ ଗାଧେଇବ ସ୍କୁଲ ଯିବ ତ ମୁଁ ଏଠି ଆଉ ପିଠା କରିକି ବୋଉ ଖାଇବ ଏଇଠି ବାପା ଖାଉଛନ୍ତି ପିଠା ଦେଖନ୍ତୁ ସାଙ୍ଗମାନେ ମୋର ଭାତ ଡାଲି ହେଇସାରିଲାଣି ଜହ୍ନି ବି ସିଝେଇ ଦେଇଛି ଏଠି ରାଇ ବସେଇଛି ସତ୍ୟେନ୍ଦ୍ରା ରାଇ ତା ଦେହରେ ଟିକେ ପଡ଼ିଛି ଖଡ଼ା ଆଉ ଜହ୍ନି କଖାରୁ ଆଳୁ ବାଇଗଣ ଟମାଟୋ ଆଉ ଏଇ ଯେଉଁ ଛୁଇଁ ପଡ଼ିଛି ଟିକେ ନଡ଼ିଆ ଆଉ ବଡ଼ି ପଡ଼ିବ ଦେଖନ୍ତୁ ଏଇଟା ହେଉଛି କାକୁଡ଼ି ସାଲଟ ଏଇଟା ହେଉଛି ଖଟା ଚକଟା ହେଇଛି ଆଉ ଏଇଟା ହେଉଛି ଛଚିନ୍ଦ୍ରା ବଡ଼ି ନଡ଼ିଆ ସବୁ ପଡ଼ିକି ରାଇ ହେଇଥିଲା ଏଇଟା ହେଉଛି ଜହ୍ନି ଚକଟା ଆଉ ଏଇଟା ହେଉଛି ଡାଲି ତ ଭାତ ଆମେ ଏବେ ଖାଇବା ଷ୍ଟାର୍ଟ କଲୁ ତ ଆଜି ପାଇଁ ମୁଁ ଭିଡ଼ିଓ ଏତିକି ଆଉ ଝିଅ ଖାଇସାରିଲାଣି ପୁଅ ତ ସ୍କୁଲ ଯାଇଛି ଆସିନି ଆଜି ପାଇଁ ମୁଁ ଭିଡ଼ିଓ ଏତିକି ରହୁଛି